ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆମେ ବିଧାନସଭାରେ ଆମେ ସମସ୍ତେ ଆସୁଛୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କଥା ହେବା ପାଇଁ, ଏବଂ ଏହି ସମୟରେ ଏ ପ୍ରକାର ପରିବେଶ ନିହାତି ହେବା କଥା ନୁହେଁ। ସାରା ରାଜ୍ୟ ଚାହିଁ ବସିଛି ଯେ ବିଧାନସଭାରେ ଯେଉଁ ନିଷ୍ପତ୍ତି ହେବ ଜନସାଧାରଣଙ୍କ ଉନ୍ନତି ପାଇଁ ହେବ, ବିଶେଷ କରି ବଜେଟ୍ ସେସନରେ ଏ ପ୍ରକାର ଧ୍ୟାନ ଦିଆଯାଏ। କିନ୍ତୁ ଏ ଧ୍ୟାନକୁ ବିକଶିତ ଗୋଟେ ବହୁତ ସୁନ୍ଦର ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ତାକୁ ଡିଷ୍ଟର୍ବ କରିବା ପାଇଁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ସାଧାରଣ ଜନତା ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ଯାହା କଲେ ବି ଏ ଲୋକ ଅଭିମୁଖୀ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଲେଇଛନ୍ତି, ପ୍ରତ୍ୟେକଟି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକ ସଚେତନ ହେଲେଣି। ଏବଂ ଆଗାମୀ ଦିନ ଆପଣ ଦେଖିବେ ଯେଭଳି ଜିଲ୍ଲା ପରିଷଦ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଲୋକମାନେ ପରାସ୍ତ କରିଥିଲେ, ଆଗାମୀ ଦିନରେ ମଧ୍ୟ ପରାସ୍ତ କରିବେ। ଦେଖନ୍ତୁ, ଏଭଳି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ଆମେ ବଜେଟ୍ ଯଦି ଦେଖିବା, ପାଖାପାଖି 38,000 କୋଟି ଟଙ୍କା SC/ST ଡେଭଲପମେଣ୍ଟ ପାଇଁ ରଖାଯାଇଛି। ଦେଖନ୍ତୁ, ଓଡ଼ିଶା ଗୋଟେ ଇନକ୍ଲୁସିଭ୍ ସରକାର ଉପରେ ବିଶ୍ୱାସ କରେ, ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଉପରେ ବିଶ୍ୱାସ କରେ। BJP ଯଦି ତାଙ୍କର କୌଣସି ହିଡ଼େନ୍ ଏଜେଣ୍ଡା ଅଛି, ସେମାନେ କହିପାରିବେ। ଦେଖନ୍ତୁ, ଆଜି ଡୋମେଷ୍ଟିକ୍ ଗ୍ୟାସ୍ ପାଖାପାଖି 50 ଟଙ୍କା ବୃଦ୍ଧି ପାଇଛି, ଏବଂ କମର୍ସିଆଲ୍ ଗ୍ୟାସ୍ ପାଖାପାଖି 350 ଟଙ୍କା ବୃଦ୍ଧି ପାଇଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ସବୁବେଳେ ଆପଣ ଦେଖିଥିବେ ବିଗତ 8-10 ବର୍ଷ ଧରି ଇଲେକ୍ସନ୍ ପୂର୍ବରୁ ସେମାନେ ଏସେନ୍ସିଆଲ୍ କମୋଡିଟିର କିଛି ପ୍ରାଇସ୍କୁ ଅଟକି ରଖନ୍ତି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। କିନ୍ତୁ ଯେ ମୁହୂର୍ତ୍ତରେ ଇଲେକ୍ସନ୍ ସରିଯାଏ, ତା ପର ମୁହୂର୍ତ୍ତରେ ଆପଣ ଏଇ ପ୍ରତ୍ୟେକ ଡିଜେଲ୍ ହଉ, ପେଟ୍ରୋଲ୍ ହଉ, ଏବଂ ଇନ୍ଧନ ଗ୍ୟାସ୍ ହଉ, ତା ରେଟ୍ ବଢ଼େଇଛନ୍ତି। ଇଏ ଆଜି ନୁହେଁ, ଇଏ ବିଗତ ଇଲେକ୍ସନ୍ର ମଧ୍ୟ ଆପଣ ଡାଟା ପାଇପାରିବେ। ତ ଏ ସରକାର ଭାରତୀୟ ଜନତା ପାର୍ଟି ସବୁବେଳେ ଇଲେକ୍ସନ୍ ଓରିଏଣ୍ଟେଡ୍, ଲୋକମାନଙ୍କୁ କିପରି ଭାବରେ ଫଲ୍ସ ଆସୁରାନ୍ସ ଦେଇକି ସେମାନେ ଆଟ୍ରାକ୍ଟ କରିବେ, ଏଥିରେ ସେମାନେ ମାହିର ଅଛନ୍ତି। କିନ୍ତୁ ଏଥିରୁ ସେମାନେ ନିବୃତ୍ତ ରହିବା ଦରକାର, କାରଣ ଆପଣ ଜାଣିଥିଲେ ପୋଷ୍ଟ କୋଭିଡ୍ ପରେ ଲୋକମାନଙ୍କ ପାଖରେ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ତ ଏ ସମୟରେ ତାଙ୍କୁ ଆର୍ଥିକ ବୋଝର ସହାୟତା ଓଡ଼ିଶା ସରକାର ଦେଉଥିବା ବେଳେ କେନ୍ଦ୍ର ସରକାର ଏପରି କରିବାଟା ନିହାତି ଅଗ୍ରହଣୀୟ।